ଏଇଟା ମୋର ପ୍ରଥମ ପୋଖରୀ, ଏଇଟା ମୋର ଦ୍ୱିତୀୟ ପୋଖରୀ। ଆଚ୍ଛା, ସେଇ ଯେଉଁ ସେ ପୋଖରୀ କାହାର ପୋଖରୀ? ସେ ମାଝି ଏବେ ଖୋଳୁଛି, ତା ମାଛ ଛାଡ଼ି ନାହିଁ, ଏବେ ଛାଡ଼ିବ। ଆଚ୍ଛା ଆଚ୍ଛା, ହଉ। ଆଉ ଇଏ ହୁଡ଼ା ଉପରେ ବି ଆପଣ ପନିପରିବା ଚାଷ କରୁଛନ୍ତି? ଏ ପୋଖରୀ କେଉଁ ପୋଖରୀ ଆଗେ କରିଥିଲେ? ଏଇ ପୋଖରୀ ପୋଖରୀଟା ଆଗର। ଆଚ୍ଛା, ଇଏ ଇଏ କେତେ ଇଏ କେତେ ବର୍ଷ ହେଲାଣି? ଏଇଟା 2 ବର୍ଷ ହେଲାଣି। ଏଠି ଏଠି ଏ ବର୍ଷ ମାଛ ସବୁ ଅମଳ କରିସାରିଲେଣି? ମାଛ ଅମଳ କରିସାରିଲେ, ଏପଟେ ମାଛ ଆହୁରି ଅଛି ଆଉ। ମାଛ ବିକ କେଉଁଠି? ଏଇଠି ଆସି ବେପାର ନେଇଯାଆନ୍ତି, ଆସି ନେଇଯାନ୍ତି ଆମ ଡୁଙ୍ଗୁରା ପାଖରୁ। ଆଚ୍ଛା ଆଚ୍ଛା, ଆଉ ମାଛ ଏ ବର୍ଷ କେତେ କ'ଣ ଲାଭ କଲେ? ଏଥର ଲାଭ ମାତ୍ର 20,000 ଟଙ୍କା ହେଲା। ଆଚ୍ଛା ଆଚ୍ଛା, ହଉ ଯାହା ହଉ। ବାହାର ଲୋକ ବାହାର ବାହାର ଫାହାର କରନ୍ତି ନା କରୁନାହାନ୍ତି? ନା, ବାହାର କରୁନୁ, କେବଳ IMC। ଯାହା କେଉଁଠୁ ଆଣନ୍ତି? ଫାର୍ମରୁ ଆଣୁ। କେଉଁ ଫାର୍ମ? ଆମର ଏଇଠି ଭଦ୍ରକ ଫାର୍ମ। ଆଚ୍ଛା ଆଚ୍ଛା ଆଚ୍ଛା, ହଉ ଯାହା ହଉ ଭଲ ହବ। ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ପ୍ରାୟତଃ କିଛି ଦିନ ହେଲା ଆମେ ମାଛ ଚାଷ ବାବଦରେ ଭିଡ଼ିଓ ଅପଲୋଡ଼ କରୁନାହୁଁ। ଆଜି ଆମେ ଜଣେ ଚାଷୀ ପାଖରେ ପହଞ୍ଚିଛୁ ଯେ ମାଛ ଚାଷ ବାବଦରେ ସେ ସମ୍ପୂର୍ଣ୍ଣ ଭାବେ କହିବେ। ପ୍ରାୟ ଆମ ଦର୍ଶକମାନେ ଆମକୁ କମେଣ୍ଟସ୍ କରୁଛନ୍ତି ଯେ ଭାଇ ଆମକୁ ମାଛ ଚାଷ ବାବଦରେ ପ୍ରାୟ ଭିଡ଼ିଓ ଅପଲୋଡ଼ କରନ୍ତୁ। ଏବେ ଯେଉଁ ମାଛ ଚାଷ କରୁଛନ୍ତି, ପ୍ରାୟତଃ ଆମର ଯେଉଁ ଚାଷୀ ଭାଇ ପ୍ରାୟ 3 ବର୍ଷ ହେଲା ସେ ମାଛ ଚାଷ କରୁଛନ୍ତି, ଏବଂ ମାଛ ଚାଷ କରିକି ସେ ବହୁତ କିଛି ସଫଳତା ପାଇଛନ୍ତି, ଏବଂ ସେ ମଧ୍ୟ ମାଛ ବାହାରକୁ ମଧ୍ୟ ସେ ସପ୍ଲାଏ କରୁଛନ୍ତି, ଏଣୁ ଆମ ପାଖରେ ସେ ଚାଷୀ ଭାଇ ଅଛନ୍ତି, ଆମେ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ନମସ୍କାର ଭାଇ, ଆମ ସିଓ ଫ୍ୟାମିଲି ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଆମ ଦଶମାନଙ୍କ ପରିଚୟ ଦିଅନ୍ତୁ। ମୁଁ ଶ୍ରୀ ଶତ୍ରୁଘ୍ନ ମହାନ୍ତି, ସେକିନି ବାରାପୁର, ପୋଷ୍ଟ ଅଫିସ ଡୁଙ୍ଗୁରା, ଜିଲ୍ଲା ବାଲେଶ୍ୱର। ଆଚ୍ଛା, ଆପଣ ଏଇ ଯେଉଁ ମାଛ ଚାଷ କରୁଛନ୍ତି, କେତେ ହେଲା ମାଛ ଚାଷ ଆରମ୍ଭ କଲେଣି? 3 ବର୍ଷ ହେଲା ମାଛ ଚାଷ ଆରମ୍ଭ କଲେଣି। ମାଛ ଚାଷ ପ୍ରଥମେ ଏଇ ଯେଉଁ ମାଛ ଚାଷ କଲେ, ଆପଣ କେତେ ଜମି କିଣିକି ଆପଣ ଇଏ ଆରମ୍ଭ କରିଥିଲେ ଏଇ ଯେଉଁ ମାଛ ଚାଷ? ମୁଁ ଏଇ 1 ଏକର ପୋଖରୀ ଖୋଳି ତା ଦେହରେ ମାଛ ଚାଷ ଆରମ୍ଭ କରିଥିଲି ଆଉ। ନା, ଆଜି ସେ ମାଛ ଚାଷ ବାବଦରେ ଆମର ପ୍ରାୟ ଦର୍ଶକ ଆମଠୁ କମେଣ୍ଟସ୍ କରିଥିଲେ, ସେ ବାବଦରେ ଆମକୁ ଟିକେ କୁହନ୍ତୁ ଯେ ଟୋଟାଲ ଜଣେ ନୂଆ ଚାଷ ଆରମ୍ଭ କରିବ, ମାଛ ଚାଷ ଆରମ୍ଭ କରିବ, ସେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମକୁ ଟିକେ କୁହନ୍ତୁ କ'ଣ ସିଏ କେଉଁଠି ଆପ୍ଲାଏ କରିବ, ବା ଆପଣଙ୍କର ଯଦି ଗଭର୍ଣ୍ଣମେଣ୍ଟ କିଛି ଯୋଜନା ଅଛି କି, କିମ୍ବା ତାର ହାତର ପଇସା କେତେ ଖର୍ଚ୍ଚ କରି କେତେ ଆରମ୍ଭ କରିବ ସେ ବାବଦରେ? ନା, ମାଛ ଚାଷ ବାବଦ ଗଭର୍ଣ୍ଣମେଣ୍ଟର ଆମକୁ କିଛି ଯୋଜନା ନାହିଁ, ଯାହା ଆପଣ ବ୍ୟାଙ୍କରୁ ଲୋନ୍ ପାଇପାରିବେ, ନଚେତ ନିଜ ପଇସାରେ ମାଛ ଛାଡ଼ିପାରିବେ। ଆଚ୍ଛା ଆଚ୍ଛା, ଆପଣ ଏଇ ଯେଉଁ ଆପଣ ଦୁଇଟା ବଢ଼ିଆ ମାନେ ପୋଖରୀ କରୁଛନ୍ତି, କେତେ ହେବ ଏଇଟା? କେତେ ଆପଣ ଜମି ଏଇଟା ହେବ? 2 ଏକର। 2 ଏକର ଆପଣ କେଉଁ କେଉଁ ମାଛ ସବୁ ଛାଡ଼ିଥିଲେ? ରୋହି, ଭାକୁଡ଼, ମୀର, ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଛାଡ଼ିଲେ? ଚିଙ୍ଗୁଡ଼ି ଆପଣଙ୍କର କେଉଁ ଚିଙ୍ଗୁଡ଼ି ଆପଣ ଛାଡ଼ିଲେ? ଫାର୍ମ ଚିଙ୍ଗୁଡ଼ି ଛାଡ଼ିଦେଲୁ। ଫାର୍ମ ଚିଙ୍ଗୁଡ଼ି, ସେଇଟା ମାନେ ଭଲ ହେଲେ ନା? ଆଚ୍ଛା ଆଚ୍ଛା, ଆପଣ ଯେଉଁ କହିଲେ ରୋହି, ଭାକୁଡ଼ ଆଉ ମିଢ, ସେ ମାଛର ଲାଭ ହେଲା ନା? ମାଛରେ ଆମେ ପହିଲୁ ତ ଲାଭ ମାତ୍ର 1 ଏକର 30,000 ଟଙ୍କା ଭିତରେ ଲାଭ ପାଇଥିଲୁ। ଆଚ୍ଛା ଆଚ୍ଛା, ସବୁ ଖର୍ଚ୍ଚ ବଞ୍ଚାଇକି। ତଥାପି ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ ଯେ ତଥାପି ଯେଉଁ ମାଛ ଚାଷର ଜଣେ ନୂଆ ଚାଷ ଯେଉଁ କରିବ, ସେ ଏଇ ମାଛ ଚାଷକୁ ଚାଷ କରିକି ସେ ତାର ଜୀବିକା ଅର୍ଜନ କରିପାରିବ ନା ନା ପ୍ରାୟ ହବନି ସେ ବାବଦରେ? ହଁ ହଁ, ପରିଶ୍ରମ କରେ, କଠିନ ପରିଶ୍ରମ କଲେ ତାର ସୁଫଳ ସୁନିଶ୍ଚିତ ମିଳିବ। ତଥାପି ଆପଣ ମାଛ ଚାଷ କରିକି ଆପଣ ବର୍ଷକୁ ତଥାପି କେତେ ହାରାହାରି କେତେ ଇନକମ୍ କରୁଛନ୍ତି? ମୁଁ ଏତେ 1 ଏକର ଆମେ ତ ପହିଲୁ ହେଲା 3 ବର୍ଷ ଭିତରେ, ମାନେ ଥରକେ 30,000 ଟଙ୍କା କରି ପାଇବେ, ବର୍ଷକୁ 2-3 ଥର ସେଇ ଅନୁସାରେ ପଇସା ପାଇବେ ଆଉ। ନା, ଏବେ ମାଛ ମାଛ ଅଛନ୍ତି ନା ଏବେ? ହଁ ହଁ, କେଉଁ ମାଛ ଛାଡ଼ିଛନ୍ତି? ସେ ରୋହି, ଭାକୁଡ଼, ମୀର ଅଛନ୍ତି। ଏଇପଟେ ଗୋଟେ ଉଠି ମାନେ ମାଛ ଉଠେଇଛନ୍ତି ବୋଲି? ଆଚ୍ଛା, ଆପଣ ଯେଉଁ ମାଛ ଜାଳ ଆଣୁଛନ୍ତି, ଆପଣ କେଉଁଠି ଆଣୁଛନ୍ତି? ଆମେ ଫାର୍ମ ଜାଳ ଆଣୁଛୁ ସବୁ। ଫାର୍ମ ଜାଳ? ଆଚ୍ଛା, ଆପଣ ନିଜେ ଆପଣ ଜାଳ ଇଏ କରୁନାହାନ୍ତି? ନା, ଆମେ କହିଲେ ନୂଆକି ଗଡ଼ିଆ ହେଇଥିବ, ଆମ ଜାଳ ପାଇଁ ଫାର୍ମ ଗଡ଼ିଆ ନାହିଁ, ଏକ୍ସଟ୍ରା ଗଡ଼ିଆ, ତେଣୁକରି ଆମେ ଫାର୍ମରୁ କିଣିକି ଆଣୁଛୁ। ଆଚ୍ଛା ଆଚ୍ଛା ଆଚ୍ଛା, ଯେଉଁ ଆପଣ କହିଲେ ଯେଉଁ ମାଛ ଚାଷ ଆପଣ କରୁଛନ୍ତି, ତଥାପି ଆପଣ ମାଛ ଚାଷ ଭିତରେ ଆପଣ କେତେବେଳେ ବି କୁହନ୍ତୁ କ'ଣ ସୁବିଧା ଅସୁବିଧା ଆପଣଙ୍କୁ କିଛି ହେଇଛି କି ଆପଣ? ହଁ, ମାଛ ଚାଷରେ ତ ବହୁତ ପ୍ରକାର ସମସ୍ୟା ଅଛି, ଧରନ୍ତୁ ରୋଗ ହେଲା କି ନହେଲେ ଥଣ୍ଡା ମାଛ କିଛି ମରିଯାଉଛନ୍ତି, ତା ପାଇଁ ମେଡ଼ିସିନ ଆପ୍ଲାଏ କରିବାକୁ ହେବ ଆଉ। ଆପଣ ମେଡ଼ିସିନ ଆପଣ ଯେଉଁ କରୁଛନ୍ତି, ଆପଣ କୌଣସି କମ୍ପାନୀ ମେଡ଼ିସିନ ଇଏ କରୁଛନ୍ତି ନା ଜୈବିକ ମେଡ଼ିସିନ? ନା, ଆମର କମ୍ପାନୀ ମେଡ଼ିସିନ, ଆମର ତ ହେଉଛି ଡୁଙ୍ଗୁରାରେ ତା'ର ଗୋଟେ ଦିଆଯାଏ, ଟ୍ରେନିଂ ଦିଆଯାଏ, ସେଇ ଅନୁସାରେ ଦିଆହେବ। ଆଚ୍ଛା ଆଚ୍ଛା ଆଚ୍ଛା, ଏଇଠି ଆପଣ ଗୋଟେ ପ୍ରଶ୍ନ ରହିବ, ଯେହେତୁ ଆପଣ ଯେଉଁ କହିଲେ ଆପଣ ଗଭର୍ଣ୍ଣମେଣ୍ଟରୁ ଆପଣ କିଛି ପାଇନାହାନ୍ତି, ସେରକମ କୌଣସି କିଛି ଗଭର୍ଣ୍ଣମେଣ୍ଟ ଯୋଜନା ଆପଣ କାହାକୁ ଯାଇକି ଆପଣ ଭେଟିଥିଲେ କି ଯେ ଆପଣ ମଝିରେ ମାଛ ଚାଷ କରୁଛି ଯେ ମୁଁ ଦରକାର? ସିଏ ଆମର କୁପାରୀ SBI ବ୍ରାଞ୍ଚ ମ୍ୟାନେଜର ଭେଟିଥିଲେ, ସିଏ କହିଲେ ଆଜ୍ଞା ପ୍ରୋଜେକ୍ଟ ପାସ୍ କରିଯାଆନ୍ତୁ ବ୍ଲକ ଲେବୁଲ, ବ୍ଲକ ଲେବୁଲ ପାସ୍ କଲା ପରେ ଆମେ ଯାଇକି ଲୋନ୍ ଦେବୁ। ଆଚ୍ଛା ଆଚ୍ଛା, ତ ଭାଇ ଯେହେତୁ ଆପଣ ମାଛ ଚାଷ କରୁଛନ୍ତି, ଆମ ଚାଷୀମାନଙ୍କୁ ଆପଣ ମାଛ ଚାଷଙ୍କ ଉଦ୍ଦେଶ୍ୟରେ ଗୋଟେ କ'ଣ କୁହନ୍ତୁ? ଆପଣମାନଙ୍କର ଯଦି ଗଢ଼ିଆ ଅଛି ତା'ପରେ ମାଛ ଚାଷ କରନ୍ତୁ, ଆପଣଙ୍କର ଲାଭ ହେବ, ପ୍ଲସ୍ ଆପଣମାନେ ବି ମାଛ ଖାଇପାରିବେ, ଆତ୍ମସନ୍ତୋଷ ଲାଭ କରିପାରିବେ, ଅସୁବିଧା କ'ଣ ଅଛି?
আচ্ছা দর্শক বন্ধু যাহ চাষী ভাই আমি মাছ চাষ বাবদ সম্পূর্ণভাবে কহিলে এবং যে গভর্নমেন্টর যোজনা মাধ্যমে সে পাই বা তার অসুবিধা কোণ হয়েছে সে বি আপনার কহিলে এবং সে বি মাছ চাষর যে চাষী মান উদ্দেশ্যে সে বি তাঁর অভিজ্ঞতা সেয়ার কলে তো দর্শক বন্ধু মু ভাবুছি আপনার ভিডিওটি দেখি প্রায় এটা বুঝিপারে যদি আপনার মাছ চাষ বাবদে প্রায় জাঁয়া চাহুন ডেসক্রিপশন ভাইক নম্বর দিয়ে দেবু আপনার কন্টাক্ট করবে দর্শক বন্ধু রহিলে নমস্কার জয় জগন্নাথ।